ବାତ୍ୟା ନ ସରୁଣୁ ପରିବା ଦର ହେଲା ଆକାଶ ଛୁଆଁ। ଦାନା ବାତ୍ୟା ଆସିବା ପରେ ପରେ ପରିବା ରେଟ୍ ହୁ ହୁ ହେଇ ବଢି ଚାଲିଛି। ଗଲାକାଲି ତୁଳନାରେ 50ରୁ 100% ପରିବା ରେଟ୍ ବୃଦ୍ଧି ହୋଇ ଆଜି ବଜାରରେ ମିଳୁଛି। ଆଗକୁ ଯିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ, କାହିଁକି ନା ଆପଣଙ୍କର ଗୋଟିଏ ସବସ୍କ୍ରାଇବ ଆମକୁ ଏଇଭଳି ଇନଫର୍ମେଟିଭ ଭିଡିଓ ବନେଇବାରେ ବହୁତ ସାହାଯ୍ୟ କରିବ। ସେଇଥିପାଇଁ ହଟହଟା ହେଉଛନ୍ତି ଆମ ଭଳି ସାଧାରଣ ଲୋକ। କାଲି ଆଳୁର ଦାମ 30 ଥିଲା ବେଳେ ଆଜି ପହଞ୍ଚିଛି 50ରେ। ପିଆଜର ଦାମ 60ରୁ ବୃଦ୍ଧି ହୋଇ 90ରେ ପହଞ୍ଚିଛି ଏବଂ ପନିପରିବା ରେଟ୍ ମଧ୍ୟ ଆକାଶ ଛୁଆଁ। ବାତ୍ୟା ନ ସରୁଣୁ ପରିବା ଦର ହେଲା ଆକାଶ ଛୁଆଁ। ଦାନା ବାତ୍ୟା ଆସିବା ପରେ ପରେ ପରିବା ରେଟ୍ ହୁ ହୁ ହେଇ ବଢି ଚାଲିଛି। ଗଲାକାଲି ତୁଳନାରେ 50ରୁ 100% ପରିବା ରେଟ୍ ବୃଦ୍ଧି ହୋଇ ଆଜି ବଜାରରେ ମିଳୁଛି। ଆଗକୁ ଯିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ଏବେ ହିଁ